ଜଗନ୍ନାଥଙ୍କ ଗୀତ ସହିତ ଆମେ ବାହାରି ଆସିଥିଲୁ ଆମ ଘରୁ। ଏବେ ଆମେ ଚାଲିଲୁ ଘଟଗାଁ ତାରିଣୀଙ୍କ ପାଖକୁ। ଏବେ ଆମେ ରାସ୍ତାରେ ଯାଉଛୁ। ଏବେ ସମୟ ହେବ ସେଇ 12ଟା 12:30 ପାଖାପାଖି। ଆମେ ବାହାରି ଆସିଲୁ। ଏବେ ଆମେ ଯାଉଛୁ ରାସ୍ତାରେ। ଦେଖନ୍ତୁ କେଉଁ ଭଳିଆ କୁହୁଡ଼ି ପଡ଼ିଛି ଆଉ ବହୁତ ଗାଡ଼ି ଧୀରେ ଧୀରେ ଚଲେଇବାକୁ ପଡ଼ୁଛି, କାରଣ କୁହୁଡ଼ିରେ ଗଲେ ସେମିତି ତ ଯାଇ ହେବନି ନା, ସେଥିପାଇଁ। ତ ଆମେ ସମସ୍ତେ ଏବେ ଯାଉଛୁ। ଫାଇନାଲି ଆମେ ଆସିକି ଘଟଗାଁ ତାରିଣୀ ପାଖରେ ପହଞ୍ଚିଗଲୁ। ଏବେ ଆମେ ଯାଉଛୁ, ସେଠୁ ବାହାରିକି ଆସିକି ଆମେ ଏବେ ଯାଉଛୁ ସାନ ଘାଗେରା ପାଖକୁ। ଦେଖନ୍ତୁ, ତାପରେ ଆମେ ଆସିକି ପହଞ୍ଚିଗଲୁ ସାନ ଘାଗେରା ପାଖାପାଖିରେ। ଚାଲି ଚାଲି ଯାଉଛୁ ଜଙ୍ଗଲ ବାଟ ଦେଇକି ଝରଣା ପାଖକୁ। ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଝରଣା ପାଖରେ। ସମସ୍ତେ ଫଟୋ ଉଠେଇଛନ୍ତି। ମୁଁ ବି ଟିକେ ଫଟୋ ଉଠେଇଦେଲି। ହଉ, ତାପରେ ଏଇଠି ସବୁ ବୁଲାବୁଲି ଆମେ ଏମିତି କରୁଥିଲୁ। ତାପରେ ମୁଁ କିଛିଟା ଝରଣାର ଭିଡ଼ିଓ ସବୁ ନେଇକି, ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ମାନେ ମନକୁ ଖୁସି କଲା ଭଳିଆ ଜାଗା। କାରଣ ଆମର ଏମିତି ଶୋର ସରାବା ପରିବେଶରୁ ବାହାରିକି ଗୋଟେ ଶାନ୍ତି ପରିବେଶକୁ ଯିବାର ଜାଗା। ତ ସେଇଠୁ ଆମେ ବୁଲାବୁଲି ସାରିକି ଫାଇନାଲି ଆମେ ଆସିଗଲୁ ଏବେ ଖଣ୍ଡାଧାର ଜଳପ୍ରପାତ ପାଖକୁ। ଦେଖ, ଯିବୁ ଏଇନା ତା ବର୍ତ୍ତମାନ ପାଖକୁ। ଆମେ ସିଢ଼ି ଚଢ଼ି ଚଢ଼ି ଏବେ ତା ଉପରକୁ ଯାଉଛୁ। ମାନେ ବହୁତ ସାରା ସିଢ଼ି ଅଛି, ତାକୁ ଚଢ଼ି ଚଢ଼ି ଉପରକୁ ଯିବା ପାଇଁ ପଡ଼ିବ, ନହେଲେ ଆମେ ସେ ଯେଉଁ ଜାଗାରେ ପହଞ୍ଚି ପାରିବାନି। କାରଣ ଆଉ କିଛି ବାଟ ବି ନାହିଁ ସେପଟକୁ ଯିବା ପାଇଁ, ଗୋଟିଏ କେବଳ ଏଇ ସିଢ଼ି ଅଛି। ଆଉ କାରଣ ଚାରିପଟେ ଯେହେତୁ ପାହାଡ଼ ଅଛି, ପାହାଡ଼କୁ କଟା ହେଇକି ସିଢ଼ିଟା ତିଆରି ହେଇଛି, ମାନେ ଝରଣା ପାଖକୁ ଯିବା ପାଇଁ। ତା ଉପରେ ବି ବହୁତ ସୁନ୍ଦର ସୁନ୍ଦର ମାନେ ବାଗେ କରିଛନ୍ତି। ମାନେ ମୁଁ ତ ଜାଣିନି ନା, ମୁଁ ଫାର୍ଷ୍ଟ ଟାଇମ୍ ଗଲି, ତ ମୋର ପରିଶ୍ରମ ଜାଣିଛି ସହିତ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ଖଣ୍ଡାଧାର ଜଳପ୍ରପାତ ପାଖରେ। ଦେଖନ୍ତୁ, ମାନେ ଝରଣା ପାଣିଟା ବହୁତ, ଦେଖନ୍ତୁ, ସେ ଝରଣାଟା ପଡୁଛି, ଦେଖାଯାଉଛି। ମୋତେ ତ ବହୁତ ଭଲ ଲାଗିଥିଲା ଜାଗାଟା। ମୋର ଫାର୍ଷ୍ଟ ଟାଇମ୍ ଥିଲା ଯିବା, ମୁଁ ଆଗରୁ କେବେ ଯାଇନଥିଲି। ତ ଦେଖନ୍ତୁ, ଏଇଭଳିଆ କିଛି ନେଚର୍ ଜାଗାଟା ଥିଲା ସେଇଟା। ଆପଣମାନେ ମେ ବି ଯାଇଥିବେ ଏଇଟା ମୋର କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଗଲି ଆଉ ମୋତେ ବହୁତ ହି ଭଲ ଲାଗିଲା। ଦେଖନ୍ତୁ, ମୋ ମାଇଁ ଏଠି କ'ଣ କହୁଛି, ମୋର ଟିକେ ଫଟୋ ଉଠେଇଦେବା ପାଇଁ ହାଏ କରୁଛି। ତାର କିଛିଟା ଫଟୋ ଉଠେଇଦେବା। ଭିଉକୁ ସମସ୍ତେ ଏନ୍ଜୟ କରୁଛନ୍ତି। ମୁଁ ତ ଭାଇ ଆସିବାକୁ ହିଁ ଇଚ୍ଛା ହେଉନଥିଲା, ହେଲେ ଛାଡ଼, ଏଇଭଳିଆ କିଛିଟା ଥିଲା।